ଗାଁରେ ମାତ୍ର ଗୋଟିଏ ନଳକୂପ। ଏରସମା ବ୍ଲକ ଜାନକାଦେପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନରସିଂହପୁର ଗ୍ରାମରେ ମେଣ୍ଟୁନି ଲୋକଙ୍କ ଶୋଷ। ନଳକୂପରୁ ବାହାରୁଥିବା ଲୁଣି ପାଣି ପିଉଛନ୍ତି ଲୋକେ। ଶୁଦ୍ଧ ପାନୀୟ ଜଳ ଅଭାବରୁ ନଳକୂପରୁ ପାଣି ନେବା ପାଇଁ ସକାଳୁ ସନ୍ଧ୍ୟା ଲାଗି ରହୁଛି ଲମ୍ବା ଲାଇନ। ଲୁଣି ପାଣି ବ୍ୟବହାର କରି ଅନେକ ଲୋକେ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ଏବେ ବି ଗାଁରେ ପକ୍କା ରାସ୍ତା ନଥିବାରୁ ବର୍ଷା ଦିନେ ଆଣ୍ଠୁଏ କାଦୁଅରେ ପଶି ପାଣି ପାଇଁ ଯାଉଛନ୍ତି ମହିଳା। ଅସୁଧା ପାଣି ଦେଇଥିଲେ, ସେ ପାଣିର କିଛି ବି ଆମେ ଇଏ କରିପାରୁନୁ ନା, ପାଣି ତା ପାଇଁ ବି ବହୁତ ଇଏ ହଉଛି। ଆଉ ଗୋଟେ ଟ୍ୟୁବୱେଲ ସେଥିରେ ବି ଆମେ ମଡ଼ା ଚଢା ହେଇକିରି କେତେବେଳେ ଲୁଣି ପଡ଼ିଯାଉଛି ତ କେତେବେଳେ ଭଲ ଆସୁଛି, ସେତେବେଳେ ବି ଲୁଣି ଚଢା ମଡ଼ା ହେଇକିରି ପାଣି ସ୍ତ୍ରୀ ଲୋକମାନେ ତା ପାଇଁ ବି ବହୁତ ଇଏ ଭୋଗୁଛନ୍ତି। ସରକାର ଏଠି କେବଳ ପିସିରେ 40% ପିସିରେ ଚାଲିଥିଲା, ତେଣୁ ସରକାର ତ ବଦଳିଲାଣି। ଏମାନେ ପଇସାକୁ ବାଣ୍ଟି ନେଉଛନ୍ତି, ଉଠେଇକି ବାଣ୍ଟି ନେଉଛନ୍ତି, ବିନା କାମରେ ପଇସା ଉଠୁଛି। ମୁଁ ଯାହା ଶୁଣିଛି ଆମ ପଞ୍ଚାୟତରେ ପାଖାପାଖି 20 ଲକ୍ଷ ଟଙ୍କା ଉଠେଇ ନେଇଛନ୍ତି। କାମ ସବୁ SFC କାମ ସବୁ ହେଇନାହିଁ, କିନ୍ତୁ ଏବେ ତାକୁ କାମ କରୁଛନ୍ତି, ଏବେ ବି କାମ ତାର କରୁଛନ୍ତି ସବୁ। ଆଜି ପର୍ଯ୍ୟନ୍ତ ତ ହେଇପାରୁନି ଶାସକ, 24 ବର୍ଷ ନିର୍ଦ୍ଦିଷ୍ଟ ଗୋଟେ ସରକାର ରହିଥିଲେ ମଧ୍ୟ ଏ ରାସ୍ତା ତ ହେଇପାରିନାହିଁ, କେହି ଚାହିଁନାହାନ୍ତି। ଯଦି MLAଙ୍କର ଉଦ୍ଦେଶ୍ୟ ଥାନ୍ତା, ହୁଏତ ଆଜି ସେ ରାସ୍ତା ହେଇପାରିଥାନ୍ତା। ଏଠି ଆଖି ବୁଲାଇଲେ ଦିଶୁଛି ଖାଲି ଚାଳ ଛପର ଘର, କାହାର ଛପର ଅଧା ନାହିଁ ତ କାହାର ଚାଳ ଛପରେ ପଡିଛି ପାଲ। ଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ପୂର୍ବ BJD ସରକାର ଏଠି ଦଳୀୟ ଆଧାରରେ ଆବାସ ବଣ୍ଟନ କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବିଭିନ୍ନ ଦୁର୍ନୀତିରେ ଉବୁଟୁବୁ ପଞ୍ଚାୟତ, ଏବେ ବର୍ଷା ଦିନରେ ଲୋକଙ୍କ ସମସ୍ୟା ବହୁଗୁଣିତ ହୋଇଛି। ଆବାସ ଯୋଜନା ବାବଦରେ ମୁଁ ବହୁତ କମ୍ପ୍ଲେନ୍ କରିଛି, ମୋ ପାଖକୁ ଅଭିଯୋଗ ଯାଇଛି, ଯିବା ପରେ ବି ମୁଁ ମୋ ପାଖରେ ଯେତିକିଟା ଲିଷ୍ଟ ଥିଲା ସେ ଲିଷ୍ଟ ସରକାର ଯେଉଁ ଗାଇଡ଼ଲାଇନ୍ ବାହାର କଲେ ସେ ଗାଇଡ଼ଲାଇନ୍ ଅନୁସାରେ କଟିଗଲା। ଯେଉଁମାନେ 22,000 ପାଇଛନ୍ତି ସେମାନଙ୍କ ଘର କରିପାରୁନାହାନ୍ତି, ୱାର୍କ ଅର୍ଡ଼ର ପାଇଛନ୍ତି, DPC ଲେବୁଲ୍ରେ ଅଛନ୍ତି, ସେମାନେ ଘର ପୂର୍ବରୁ ବଞ୍ଚିତ ହେଲେ ମିଛ କଥା ଆମେ କାଇଁ କହିବୁ। ଆପଣ ଚାଳ ଘରେ ରହୁଛନ୍ତି? ହଁ। ଆବାସ ଯୋଜନା ହଜାର ହଜାର ଆସିଥିଲା, ଫେରିଗଲା ବହୁତ ଆବାସ ଯୋଜନା ଆମକୁ ଦେଇନାହାନ୍ତି, କ'ଣ ପାଇଁ କେଜାଣି କାଠି ଦେଉନି। ପଞ୍ଚାୟତରେ କାମ ଧନ୍ଦା ନ କରିକିରି ପଇସା ପତ୍ର ନେଇଯାଉ, ଡ୍ରେନେଜ୍ ଗୋଟେ ରାସ୍ତାର ଅବସ୍ଥା, ଦୁର୍ଗାପୁରରୁ କୋଚିଳା ବିଦି ରାସ୍ତା, ତାକୁ ବାଲି ଫାଲି ପଡ଼ିକିରି ଏବେ ଲୋକଙ୍କର ନିହାତି ଅସୁବିଧା। ନରସିଂହପୁର ଗାଁ ପ୍ରତି ପ୍ରଶାସନ ନଜର ଦେବାକୁ ଦାବି ଜୋର ଧରିଛି। ଏରସମାରୁ ଜନ ରାଉତଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।